ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ ବାଲିପଠାରେ ଏବେ ଦେଖିବାକୁ ମିଳୁଛି ଏକ ନିଆରା ଦୃଶ୍ୟ। ୟୁନିଫର୍ମ ପିନ୍ଧା ଯୁବକମାନେ ପ୍ରତିଦିନ ସକାଳେ ଓ ସଞ୍ଜରେ ଏଠି ଏକାଠି ହୋଇ ଆରମ୍ଭ କରୁଛନ୍ତି ନାନା ପ୍ରକାର ଅଭ୍ୟାସ। କେତେବେଳେ ନଦୀ ବାଲିପଠାରେ ତ କେତେବେଳେ ନଦୀ ବନ୍ଧ ଉପରେ ଚାଲିଛି କଦମ ଚାଲ ସହିତ ବିମ୍ ପ୍ରାକ୍ଟିସ୍। ଏକ ଦୋ ଏକର ବଜ୍ର ଗମ୍ଭୀର ସ୍ୱରକୁ ଅନୁପାଳନ କରି ସମତାଳରେ ଉଠୁଛି ପାଦ। କେତେବେଳେ ହାଇଜମ୍ପ ତ କେତେବେଳେ ଲଙ୍ଗ ଜମ୍ପରେ ଭାଗ ନେଉଛନ୍ତି ଶିକ୍ଷାର୍ଥୀ। ରୋପିଂ ସାଙ୍ଗକୁ ଭଲିବଲର ବି ଅଭ୍ୟାସ ଚାଲିଛି ଏହି ଶୁଖିଲା ନଈପଠାରେ। ଏହାକୁ ସେନା କିମ୍ବା ସରକାର ପରିଚାଳନା କରୁନାହାନ୍ତି, ବରଂ ନିଜେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଉଦ୍ୟମରେ 2016ରୁ ଆରମ୍ଭ କରିଛନ୍ତି ନାଉଗାଁ ଥାନା ଅରକୁଦ ଗାଁର 28 ବର୍ଷର ଯୁବକ ସିଲୁ ନାୟକ। ପାଠ ପଢ଼ା ପରେ ଭବିଷ୍ୟତ ପାଇଁ ଧନ୍ଦୀ ହେଉଥିବା ଯୁବକଙ୍କୁ ଦେଶ ସେବାରେ ଯୋଗ ଦେବା ପାଇଁ ପ୍ରବର୍ତ୍ତନା ଦେବା ଲକ୍ଷ୍ୟରେ ମାତ୍ର 5ରୁ 6 ଜଣ ଯୁବକଙ୍କୁ ନେଇ ଏଭଳି ତାଲିମ 5 ବର୍ଷ ତଳେ ଆରମ୍ଭ କରିଥିଲି ବୋଲି ସିଲୁ କୁହନ୍ତି। ମୁଁ ମୋର ଛୋଟବେଳୁ ଏ ପ୍ରତି ଦୁର୍ବଳତା ଥିଲା। ମୁଁ ମଧ୍ୟ ମୁଁ ଇନ୍ସପାୟାର ହେଇକିରି ଯେତେବେଳେ ମୋତେ +2 ସରିଗଲା, ମୁଁ ଯେ ପ୍ରାକ୍ଟିସ୍ କରିବି ମଧ୍ୟ ଓଡ଼ିଶା ପୋଲିସରେ ଭର୍ତ୍ତି ହେଲି 2016 ମସିହାରେ। ତା'ପରେ ସେଟା ଗଲା ପରେ ମୋତେ ଟିକିଏ ମୋର ଛୋଟବେଳୁ ଗୋଟେ ଲକ୍ଷ୍ୟ ଥିଲା ଯେ ସମାଜ ପାଇଁ କିଛି କରିବି। ସମୟ ତ ସେମିତି ଅଭିଳାଷ ଦେଖନ୍ତି, କିନ୍ତୁ ସମୟ ଚକ୍ରରେ ପଡ଼ି ସମସ୍ତେ ତାଙ୍କ ନିଜ ନୈତିକତା ଭୁଲି ଯାଆନ୍ତି, କିନ୍ତୁ ମୋତେ ଏଇଟା ଆନ୍ଦୋଳିତ କରିଥିଲା, ଯାହାଫଳରେ କି ମୁଁ ଚାକିରି ଛାଡ଼ିକି ପଳେଇ ଆସିଥିଲି। 7 ଦିନ ଟ୍ରେନିଂ କରି ମୁଁ ରିଟର୍ନ କରିଥିଲି। ବ୍ୟାକ୍ କଲା ପରେ ମୁଁ ଭାବିଲି ମୋର ଯେତିକି ବି ମୋ ନଲେଜ୍ ମୋ ଏକ୍ସପିରିଏନ୍ସ ଅନୁସାରେ ମୁଁ ଆଗ 5-6 ଜଣଙ୍କୁ ନେଇକିରି କିଛି ରନିଂ ଫନିଂ କରେଇଲି, ଫାଷ୍ଟ ଷ୍ଟାର୍ଟିଂ କଲି। ତା'ପରେ ଆସ୍ତେ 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 ପିଲା ଆସିଲେ, ସକ୍ସେସ୍ ମଧ୍ୟ ପାଇଲେ, ମୋର ଯେତିକି ଏକ୍ସପିରିଏନ୍ସ ଥିଲା ଯାହା ବି ଥିଲା। ତ ପିଲାମାନଙ୍କ ମଧ୍ୟରେ ମୁଁ ଗୋଟେ କରି ଏମିତି କରି ସବୁ ପିଲାଙ୍କ କଥା କିଛି ସମାନ କାର୍ଯ୍ୟ ନଥାଏ। ଯିଏ ବି ଏବେ ପଢ଼ାଉଥିଲା ଯିଏ, ସିଏ ମଧ୍ୟ ଜଣେ ଷ୍ଟୁଡ଼େଣ୍ଟ, ତ ଯାହାର GK ଭଲ ହେଇ ସେ GK ପଢ଼େଇଲା, ଯାହାର ସାଇନ୍ସ ଭଲ ହେଇ ସେ ସାଇନ୍ସ ପଢ଼େଇଲା। ତ ଏମିତି ମୁଁ ଗୋଟେ ଫର୍ମାଟ୍ରେ ଚଲାଇ ଆଉ। ପାଠ ପଢ଼ା ପରେ ଭବିଷ୍ୟତକୁ ନେଇ ସନ୍ଦେହରେ ପଡ଼ିଥିବା ଏଭଳି ଜଣେ ଯୁବକ ହେଉଛନ୍ତି ଦେବଦତ୍ତ ଆଚାର୍ଯ୍ୟ। ସାଙ୍ଗମାନଙ୍କ ନିକଟରୁ ଶୁଣି ସେ ଆସିଥିଲେ ସିଲୁଙ୍କ ଏହି କ୍ୟାମ୍ପକୁ। ସିଲୁଙ୍କ ପରାମର୍ଶ ଓ ଶୃଙ୍ଖଳା ମାନି ସେ ସକାଳ ଆଉ ସଞ୍ଜରେ ଆରମ୍ଭ କଲେ ରନିଂ, ଜମ୍ପ, ଦୌଡ଼ି ଚଢ଼ା ସାଙ୍ଗକୁ ରାତିରେ ପାଟି, ଗଣିତ ଓ ସାଧାରଣ ଜ୍ଞାନ ଅଭ୍ୟାସ। ଏବେ ଦେବଦତ୍ତ ତାଙ୍କ ପରିଶ୍ରମର ମୂଲ୍ୟ ପାଇଛନ୍ତି ବୋଲି କହନ୍ତି। ରୁଟିନ୍ ୱାର୍କ ସହିତ ରୋପିଂ, ବିମ୍ ଓ ଗୁରୁକୁଳ ଭଳି ଏହି ପରିବେଶ ଶତ ପ୍ରତିଶତ ସଫଳ ହୋଇଥିବା କହନ୍ତି ଆଉ ଜଣେ ସଫଳ ଶିକ୍ଷାର୍ଥୀ ସୁଶୀଲ ମହାନ୍ତି। ସୁଶୀଲ ଏଠାରୁ ତାଲିମ ନେଇ ଏବେ ସେନାରେ ଯୋଗ ଦେଇଛନ୍ତି। ସେ କେବଳ ଏକା ନୁହନ୍ତି, ଏଠାରୁ ତାଲିମ ନେଇ 20 ଜଣ ଭାରତୀୟ ସେନା ଓ 12 ଜଣ ଓଡ଼ିଶା ପୋଲିସ ଓ ମୋଟ 70ରୁ ଅଧିକ ଯୁବକ CISF ITBPରେ ନିଯୁକ୍ତି ପାଇଥିବା କହନ୍ତି ସୁଶୀଲ ଓ ଦେବଦତ୍ତ। 2016 ମସିହାରେ ଗୋଟେ ଟ୍ରେନିଂ ନେଇଥିଲି, ଭାଇ ସହିତ ଭାଇ ଯେମିତି କହିଲେ କି 5-6ଟା ପିଲାକୁ ନେଇକରି ଆରମ୍ଭ କରିଥିଲେ, ସେ 5-6ଟା ପିଲା ଆମେ ହେଇଥିଲୁ। ତ ସେଠି ଆମେ ଆରମ୍ଭ ଫାଷ୍ଟ ଭାଇଙ୍କର ପ୍ରୟାସରେ ଆରମ୍ଭ କଲୁ। ତ ଭାଇଙ୍କ ପ୍ରୟାସରେ ଆରମ୍ଭ କରି ଆମେ ଯେତେବେଳେ ରାଲିକି ଗଲୁ, ସେଠି ସକ୍ସେସ୍ ହେଲି, ଜଙ୍ଗସିଂହ ଡିଷ୍ଟ୍ରିକ୍ଟ No. 1ରେ ସକ୍ସେସ୍ ହେଲି। ମୋର ବି ଉମେଦ ନଥିଲା ମୁଁ କେବେ ଆର୍ମି ରନିଂ ପାଇଛି, ଆର୍ମି ରନିଂ ଭୟାନକ ରନିଂ, କେବେ ବି କିଏ ପିଲା ଟ୍ରାଏ କରିଥିବେ ଦେଖିଥିବେ, 250 ଛୁଆ ଛାଡ଼ିଲା ପରେ ସେ ତାଙ୍କ ଭିତରେ ରଖନ୍ତି 10-15 ଜଣ, ତା ଭିତରେ ମୁଁ Best No. 1ରେ ରହିଥିଲି। ଭାଇଙ୍କର ଯେଉଁ ଆଶୀର୍ବାଦ ରହିଲା, ଆମ ଘର ପରିବାର ଯେଉଁ ଆଶୀର୍ବାଦ ରହିଲା, ତାଙ୍କ ଆଶୀର୍ବାଦରୁ ମୁଁ ବେଷ୍ଟ ରନିଂ କରିଥିଲି। ମୁଁ ଏଠିକି ଆସିଲିଣି 4-4.5 ବର୍ଷ ହେବ। ମୁଁ ଯେତେବେଳେ ପ୍ରଥମ ବର୍ଷ ଏଇ ଗାଁରେ ବୁଲୁଥିଲି, ଏମିତି ଗୋଟେ ସାଙ୍ଗ ମୋତେ କହିଥିଲା ଯେ ଚାଲ ସେଠିକି ଯିବା, ସେଠି ଦୌଡ଼ାଦୌଡ଼ି କରିବା। ତ ମୁଁ ଏଠିକି ଆସି ଦେଖିଲି ଏଠି ଡିସିପ୍ଲିନ୍। ଭାଇ ସବୁବେଳେ ଏଠି କୁହନ୍ତି ଯେ କି ଆମର ସିଲୁ ଭାଇ ମହାଗୁରୁ ବାଟାଲିୟନ୍ ଯେ ପ୍ରତିଷ୍ଠାଟା, ସେ ସବୁବେଳେ କୁହନ୍ତି ଯେ ଡିସିପ୍ଲିନ୍ ସବୁବେଳେ ମେଣ୍ଟେନ୍ କର, ଆଉ ମୁଁ ଯାହା ରୁଟିନ୍ ଦେଉଛି ତାକୁ ସବୁବେଳେ କମ୍ପ୍ଲିଟ୍ କର। ତ ମୁଁ ତା ସେଇ ରୁଟିନ୍କୁ ମାନେ କମ୍ପ୍ଲିଟ୍ କରିବାକୁ ଯାଇ ତ ଏମିତି ସକ୍ସେସ୍ ଟିକେ ପାଇଛି। ପ୍ରଥମେ ରନିଂ ପାଇଲି, ଆର୍ମିରେ କଟିଲି, ଭାଇ କହିଲେ ଜମା ହାର ମାନିବ ନାହିଁ। ତ ଏଠି ମାନେ ଦୌଡ଼ା ସହିତ ମନୋରଞ୍ଜନ ବି ହେଉଛି, ମାନେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଯାଇକି, ମାନେ ଯେଉଁମାନେ ପଥଭ୍ରଷ୍ଟ ହେଇ ଯେଉଁ ଯୁବକମାନେ ବୁଲୁଛନ୍ତି ବାହାରେ, ସେମାନଙ୍କୁ ଏଠି ଯିଏ ବି ସ୍ୱଇଚ୍ଛାରେ ଆସନ୍ତି, ଆସିଲା ପରେ ନିଜେ ନିଜେ ପାଠ ପଢ଼ନ୍ତି, ଫିଜିକାଲ କରନ୍ତି, ତା'ପରେ ଇଣ୍ଟରଭ୍ୟୁ ହେଲେ ଭଲ କଲେ ଚାକିରି ପାଇବେ, ପୁରା 100% ଯିଏ ବି ନିଷ୍ଠାର ସହିତ ଖଟିଛି ସେ ଫାଇନାଲ୍ ଚାକିରି। ସୂର୍ଯ୍ୟ ଭଳି ଉଜ୍ଜଳ ହେବାକୁ ହେଲେ
କିଭଳି ସୂର୍ଯ୍ୟଙ୍କ ଭଳି ଚଳିବାକୁ ହୁଏ ତାହା ଏଠାରେ ପ୍ରତ୍ୟେକ ତାଲିମ ନେଉଥିବା ଯୁବକ କଠିନ ଅଭ୍ୟାସ ଦ୍ୱାରା ପ୍ରଦର୍ଶିତ କରିଚାଲିଛନ୍ତି। ଜଗତସିଂହପୁରରୁ ମାନସ କାନୁନଗଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।